କରୁଛ? ଆମର ଏଠି ନେଇଗଲେ ହବନି ପୁରୁଣା এটা কোন বাস হবে ବାଜିବ ଯେ ବାସ୍ ହବନି। ବାସ ହବନି ଏଇ ଯୋଉ ବାସ୍ ଯେମିତି ସାଉଣ୍ଡ হয় ନା ଇଏ ଆମ ନର୍ମାଲ। ସାଉଣ୍ଡ ପାଇଁ ବେଶୀ ଦରକାର କି ଘର ଭିତରେ ଆମ ସାଉଣ୍ଡ ରବାର ହବା ଟିକେ ବନେଇଦେଲ ଭଜନ ଟିକେ ଲଗେଇଦେଲ ସକାଳୁ ନେଇଯିବା ଆଉ। ତୁ କ'ଣ କରୁଛ? ଓହୋ ବାବୁ କେହି ଫୋନ୍ କରୁଛି କ'ଣ କହୁଛୁ? ଅଳତା ଲଗେଇଦେବୁ ଆଣିବୁ କ'ଣ ଗୋଟେ ପାପ ଛାଣେ ଆଜି ପୌର୍ଣ୍ଣାଷ୍ଟମୀ ଯେ ଆମ ଝିଅ ଆସି ମୋତେ ଲଗେଇଦେବ କହିଛି। ହଁ ଲୁଣ ଗୋଟେ ଡବାରେ ଥିବ ବା ହଁ ସେ ଗୋଟେ ଇଏ ଡବାରେ ଯେମିତି ଇଏ ଆମର ଯେମିତି ଡବା ସବୁ ଥିବ ନାହିଁ ସେମିତି ଗୋଟେ ଡବାରେ ଲୁଣ ଥିବ। ଫାଷ୍ଟ ଡବା ଦେଖ ଧଳା ଡବା ଗୋଟେ ଅଛି ଧଳା ଡବାରେ ଗୋଟେ ଥିବ ପ୍ରଥମରେ ଦେଖି ଭିଡ଼ିଓ କଲ୍ କରନ୍ତି ଦେଖିବା ଲୁଣ କାହିଁ ପାଉନ ସେଥିରୁ ସଜେଇଛି ଯେ ଡବାରେ ଗୋଟେ ଅଛି। ହଁ ସେଇ ଡବାରେ ଦେଖୁନି ଏଇ ଦିଟା ଡବା ଯୋଉ ଆଗରେ ହଳଦିଆ ଗୋଟେ ଧଳା ହଁ ହଳଦିଆ ଅଛି ଡବା ଆଗରେ ଡବା ସେମିତି ଦେଖ। ପାଇଲ ଆଜି କ'ଣ ଛୁଟି ଅଛି? ଆଚ୍ଛା ମଉସା କ'ଣ କହୁଥିଲେ? ଦେଖିଆ